ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି କି ନଡ଼ିଆରୁ ତେଲ କାଢ଼ିବି। ଯେହେତୁ ମୋ ଦେହ ଖରାପ ହେଇଯାଇଥିଲା, ମୁଁ ଆଉ ବନେଇ ନଥିଲି। ତ ପ୍ରଥମେ ନଡ଼ିଆଟାକୁ ଫଟେଇକି ତା ପାଣି କାଢ଼ିଦେଲି ଆଉ ପାଣି ଯାକୁ ଆମେ ପିଇ ଦେଇଥିଲୁ। ତାପରେ ସେଇଟାକୁ ପୁରା ଛୋଟ ଛୋଟ କାଟି ଦେଇଥିଲି, ଯେହେତୁ ବୋଉ ମୋତେ ପାଟି କରିଥିଲା କି କାଟା ହେବନି, ଏଇଟା କୋରା ହେବ। ତ ଏତେ ପରିଶ୍ରମ ଆଉ କିଏ କରୁଛି? ମୁଁ ତ କାଟି ଦେଇଥିଲି। ଆଉ ନଡ଼ିଆଟି ପାକଳ ହେଇଥିଲେ ବହୁତ ଭଲ ତେଲ ବାହାରିବା ପାଇଁ। ତ ବୋଉ ଆସିଥିଲା ଆଉ ସିଏ ଆଉ ଟିକେ ନଡ଼ିଆ ଥିଲା ଯେଉଁ ସେ କୋରେଇ ଦେଇଥିଲା। ତାପରେ ମୁଁ ନଡ଼ିଆକୁ ନେଇକି ଗ୍ରାଇଣ୍ଡର୍ କରିଦେଇଥିଲି ସବୁ ଆଉ ଭଲସେ ପୁରା ଗ୍ରାଇଣ୍ଡର୍ କରିଦେବେ ଆଉ ପାଣି ଦେଇକି। ତ ସେ ପାଣି ଯାକୁ ଦେଖ, ଏମିତି ଗ୍ରାଇଣ୍ଡର୍ କରିଦେବେ। ଦୁଇଥର ଲେଖେ ବି ଗ୍ରାଇଣ୍ଡର୍ କଲେ ଆହୁରି ଭଲ। ତାପରେ ସେ ପାଣି ଯାକୁ ପୁରା ଚିପୁଡ଼ିକି ପୁରା କାଢ଼ିଦେବେ। ଆଉ ଦେଖ, ପାଣି ଯାକ କେତେ ବଢ଼ିଆ ବାହାରି ପଡ଼ିଲା। ଆଉ ସବୁ ଏମିତି ସବୁ ଟିକେ ନଡ଼ିଆ କାଢ଼ିବା। ଆଉ ଦେଖ, କେତେ ପାଣି ବାହାରିଥିଲା। ଆଉ ମୁଁ ପୁରା ସବୁ ଏତିକି ଟିକେ ତେଲ କାଢ଼ିବା ପାଇଁ ମୋ ଘରର ଅବସ୍ଥା ପୁରା ଛିନ ଛତର କରିକି ଏଥିରେ ଲାଗିଥିଲି, ଘର କାମ ଛାଡ଼ି। ତାପରେ ମୁଁ ସେଇଟା କଡ଼େଇରେ ବସେଇ ଫୁଟେଇବା ଆଉ ବହୁତ ସମୟ ଲାଗିଥିଲା ଫୁଟେଇବା ପାଇଁ, ଯେହେତୁ ଆଜି ମୋ ହାତରେ ମୋ ସୁଭଦ୍ରା ପଇସା। ମୋତେ ଆଜି ଖୁସି ଲାଗୁଛି, ଏ ପଇସା କେବଳ ମୋର। ତାପରେ ଦେଖନ୍ତୁ, ପୁରା ଉତୁରି ଉତୁରି ପୁରା ବହୁତ ମାନେ ଜାଗା ହେଲାନି। ମୁଁ ବଡ଼ କଡ଼େଇରେ ପୁଣି କଲି। ତାପରେ ଦେଖ, କେତେ ତେଲ ବାହାରି ଯାଇଛି, କେତେ ସାରା। ଆଉ ସେ ତେଲକୁ ଆମେ ଧୀରେ ଧୀରେ କରିକି ଗିନାରେ କାଢ଼ି ଦେଇଥିଲି। ଆଉ ଦେଖନ୍ତୁ, କେତେ ସାରା ତେଲ ମୋର ବାହାରି ଯାଇଥିଲା। ଆଉ ଏଇଟା ପୁରା ପିଓର ତେଲ। କିଛି ମାନେ ଘା ହେଲା କି ଯାହା ହେଲା ବି ଲଗେଇଲେ ବଢ଼ିଆ ହେବ। ଆଉ ଦେଖ ଦେଖ, ଫାଇନାଲି କେତେ ସାରା ତେଲ ବାହାରି ପଡ଼ିଲା। କେତେ ସାରା ନାହିଁ ମୋ ସାଙ୍ଗମାନେ, ଏତେ କଷ୍ଟ କରିକି ଏତେ ଟିକେ ତେଲ ବାହାରିଲା। ତାପରେ ମୁଁ ଡବାରେ ତାକୁ ରଖିଦେଇଥିଲି। ଆଉ ଏତିକି ବାହାରିଥିଲା ତେଲ। ଆଉ ଯାହା ହଉ, ଏତେ ପରିଶ୍ରମରେ ଏତିକି ତ ବାହାରିଲା। ତାପରେ ଇଆଡ଼େ ଚାହା ବସେଇ ଦେଇଥିଲି ମିସ୍ତ୍ରୀ ବାବୁଙ୍କ ପାଇଁ। ଆଉ ଚାହା ବସେଇକି ତାଙ୍କୁ ଚାହା ଦେଇ ଦେଇଥିଲି, ଯେହେତୁ ସିଆଡ଼େ ବି କାମ ଚାଲିଥିଲା। ତାପରେ ରାତିରେ ଇଆଡ଼େ ଖଟା ବନେଇ ଦେଇଥିଲି। ଖଟା। ଆଜି ତ ମୁଁ ତେଲ ଗାଡ଼ି ପୁରା ହାଲି ହେଇଯାଇଛି ଆଉ ରାତି ହେଇଯାଇଥିଲା। ଆମର ଆହୁରି କାଠ କାମ ବି ଚାଲିଥିଲା। ରହୁଛି ସାଙ୍ଗମାନେ, ବାଏ ବାଏ।